ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ହାଣ୍ଡି ଶାଳକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦହି ଭେଣ୍ଡି ବନାଇବାର ଶିଖିବା, ଯାହାକି ବହୁତ ସରଳ ଓ ସ୍ୱାଦିଆ ବି ହେଇଥାଏ। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। କଢ଼େଇ ଗରମ ହେଇଯାଉଛି, ଏବେ 2 ଚାମଚ ତେଲ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଏବେ ମୁଁ 200 ଗ୍ରାମ ଭେଣ୍ଡିକୁ ଏମିତି କାଟିକି ରଖିଛି, ଆକୁ ପକାଇ ନେବା। ଆଉ ମିଡ଼ିୟମ ଫ୍ଲେମ୍ରେ ଆମେ ଆକୁ ଖୋଲାରେ ରାନ୍ଧିବା। ଭେଣ୍ଡିକୁ ଆମେ ଏମିତି ଖୋଲାରେ 5 ମିନିଟ୍ ପାଇଁ ରାନ୍ଧିବା, ଆର ଟିକେ କଲର୍ ଚେଞ୍ଜ ହେଲା ଯାଏ। ଆର ଏବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ମୁଁ ସେଇ କଡ଼େଇ ନେଇଯାଇଛି, ଏବେ 2 ଚାମଚ ତେଲ ଦେଇଦେବା। ଆଉ ତେଲରେ 5 ଫୁଟଣ ଅଧା ଚାମଚ ଦେଇଦେବା। ଗୋଟେ ମିଡ଼ିୟମ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଏମିତି କାଟି ନେଇଛି, ଆକୁ ପକାଇ ନେବା। ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇ ଭାଜିବା। ତାପରେ ଦେଇଦେବା 2ଟା ଶୁଖିଲା ଲଙ୍କା, ଆକୁ ବି ଏମିତି ଭାଜି ନେବା। କିଛି ଭୃଷଙ୍ଗ ପତ୍ର ବି ପକାଇ ନେବା। ଏବେ 1/2 ଚାମଚ ହିଙ୍ଗ ଦେଇଦେବା, ଆକୁ ଭଲସେ ମିକ୍ସ କରିନେବା। ଆଉ ଏବେ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ 5 ମିନିଟ୍ ପାଇଁ ଆକୁ ଲୋ ମିଡ଼ିୟମ ଫ୍ଲେମ୍ରେ ରାନ୍ଧିବା। ଭେଣ୍ଡି ଆମର ରେଡ଼ି ହୋଇଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଏବେ ଆମେ ଦହି ପ୍ରସ୍ତୁତ କରିନେବା। ଦହିରେ 1/2 ଚାମଚ ଲୁଣ ଦେଇଦେବା, 1/2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଭେଣ୍ଡିରେ ମଧ୍ୟ ଲୁଣ ଦେଇଛି, ଏହାକୁ ଦେଖିକି ଲୁଣ ଦେବେ। ଏସବୁକୁ ଭଲସେ ମିକ୍ସ କରିନେବା। ଆଉ ଭାଜି ହୋଇଥିବା ଭେଣ୍ଡିକୁ ଏଥିରେ ଦେଇଦେବା, ଆଉ ଥରେ ମିକ୍ସ କରିନେବା ଏସବୁକୁ। ଶେଷରେ 1/2 ଚାମଚ ଚିନି ଦେଇଦେବା। ଏଇଟା ଟୋଟାଲି ଅପ୍ସନାଲ୍, କିନ୍ତୁ ଚିନିଟା ପକାଇଲେ ବହୁତ ଭଲ ଲାଗିବ। ଏବେ ଏସବୁକୁ ଆଉ ଥରେ ମିକ୍ସ କରିନେବା। ଆମର ସହଜ ଓ ସୁଆଦିଆ ଦହି ଭେଣ୍ଡି ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।